ପ୍ରଥମ ଦିନିକିଆରେ ଧୂଳି ଚାଟିଲା ଟିମ୍ ଇଣ୍ଡିଆ। ଭାରତ କବ୍ଜାରୁ ମ୍ୟାଚ୍ ଛଡ଼ାଇ ନେଲେ ଶେଷ ବାଙ୍ଗଲା ଚୋରି। ଲୋ ସ୍କୋରିଂ ମ୍ୟାଚ୍କୁ ଏକ ୱିକେଟ୍ରେ ଜିତି ସିରିଜ 1-0 ଆଗୁଆ। ପ୍ରଥମେ ବ୍ୟାଟିଂ ଫେଲ୍ ମାରିଲା, ପରେ ବୋଲିଂ ୟୁନିଟ୍ ଦଳକୁ ମ୍ୟାଚ୍ ପ୍ରତ୍ୟାବର୍ତ୍ତନର ସୁଯୋଗ ଦେଇ ବିଜୟ ସମ୍ଭାବନା ସୃଷ୍ଟି କରିଥିଲା। ହେଲେ ଶେଷ ମୁହୂର୍ତ୍ତରେ ଦିଗହରା ବୋଲିଂ ଓ ଫିଲ୍ଡିଂ ପାଇଁ ରୋହିତ ଶର୍ମାଙ୍କ ଟିମ୍ ଇଣ୍ଡିଆ ଅପେକ୍ଷାକୃତ ଦୁର୍ବଳ ପଡ଼ୋଶୀ ବାଂଲାଦେଶଠାରୁ ପ୍ରଥମ ଦିନିକିଆ ମ୍ୟାଚ୍ରେ ଧୂଳି ଚାଟିଛି। ତାରକା ଖଚିତ ଭାରତୀୟ ବ୍ୟାଟିଂ ଲାଇନ୍ଅପ୍ 41 ଓଭର 2 ବଲ୍ରେ 186 ରନ୍ କରି ଅଲ୍ଆଉଟ୍ ହୋଇଯିବା ପରେ ବୋଲରମାନେ 136 ରନ୍ ଭିତରେ ଘରୋଇ ଦଳର 9 ୱିକେଟ୍ ଝାଡ଼ିଦେଇଥିଲେ। କିନ୍ତୁ ଏହାପରେ ଦିଗହରା ବୋଲିଂ ଓ ଦୁର୍ବଳ ଫିଲ୍ଡିଂ ପାଇଁ ବାଂଲାଦେଶ ଶେଷ ୱିକେଟ୍ ଯୋଡ଼ିରେ 187 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। 5 ଓଭରରେ ମାତ୍ର 17 ରନ୍ ଦେଇ ଅଧିନାୟକ ଲିଟନ ଦାସ ଓ ପୂର୍ବ ଅଧିନାୟକ ସାକିବୁଲ ହାସନଙ୍କ ରୂପରେ 2 ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିବା ଅଫ୍ ସ୍ପିନର ୱାଶିଂଟନ ସୁନ୍ଦରଙ୍କୁ ଅଧିନାୟକ ରୋହିତ ଶର୍ମା ବୋଲିଂ ନ ଦେବା ବି ଦଳର ଦୁର୍ବଳ ରଣନୀତିକୁ ପଦାରେ ପକାଇ ଦେଇଛି। 39 ବଲ୍ରୁ ଅପରାଜିତ 38 ରନ୍ କରି ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିବା ବାଂଲା ଅଲରାଉଣ୍ଡର ମେହେନ୍ଦି ହାସନ ମିରାଜ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ହୋଇଛନ୍ତି। ତେବେ ଭାରତୀୟ ବ୍ୟାଟିଂକୁ ଧ୍ୱଂସ ବିଧ୍ୱଂସ କରି 5 ୱିକେଟ୍ ନେଇଥିବା ସାକିବୁଲ ହାସନ ଭ୍ରମଣକାରୀ ଦଳକୁ 186 ରନ୍ରେ ଅଟକାଇବାରେ ପ୍ରମୁଖ ଭୂମିକା ନେଇଥିଲେ। ରବିବାର ତିନିଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ ଟସ୍ ହାରି ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଥିଲା। ଶିଖର ଧୱନ 7, ରୋହିତ ଶର୍ମା 27 ଓ ବିରାଟ କୋହଲି 9 ରନ୍ କରି ଆଉଟ୍ ହୋଇଯିବାରୁ ଟିମ୍ ଇଣ୍ଡିଆ 49 ରନ୍ରେ 3 ୱିକେଟ୍ ହରାଇଥିଲା। କେଏଲ୍ ରାହୁଲ ଓ ଶ୍ରେୟସ୍ ଆୟର ସ୍ଥିତି ସୁଧାରିବାକୁ ଚେଷ୍ଟା କରିଥିଲେ ହେଁ ଆୟର 24 ରନ୍ କରି ବିଦାୟ ନେବା ପରେ ଭାରତୀୟ ବ୍ୟାଟିଂ ତାସ୍ ଘର ପରି ଭୁଷୁଡ଼ି ପଡ଼ିଥିଲା। ଗୋଟିଏ ପଟେ ଏକାକୀ ଲଢ଼ି କେଏଲ୍ ରାହୁଲ 73 ରନ୍ କରି ଶେଷ ଖେଳାଳି ଭାବେ ଆଉଟ୍ ହେବାରୁ ଭାରତ 41 ଓଭର 2 ବଲ୍ରେ 186 ରନ୍ରେ ଅଟକି ଯାଇଥିଲା। ବାଂଲାଦେଶ ତରଫରୁ ସକିବୁଲ ହାସନ 5 ଓ ଇବାଦତ ହୁସେନ 4 ୱିକେଟ୍ ନେଇଥିଲେ। ଜବାବରେ ପ୍ରଥମ ଓଭର ପ୍ରଥମ ବଲ୍ରେ ଘରୋଇ ଦଳର ୱିକେଟ୍ ଝାଡ଼ିଥିଲେ ଦୀପକ ଚହର। ପରେ ମଧ୍ୟକ୍ରମରେ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହେବାରୁ ବାଂଲା ଦଳ ପାଇଁ 187 ରନ୍ର ଛୋଟ ବିଜୟ ଲକ୍ଷ୍ୟ ବି କଷ୍ଟକର ହୋଇଯାଇଥିଲା। ଏପରିକି ଘରୋଇ ଦଳ 136 ରନ୍ରେ 9 ୱିକେଟ୍ ହରାଇ ନିଶ୍ଚିତ ପରାଜୟକୁ ଅପେକ୍ଷା କରିଥିବା ବେଳେ ମେହେଦି ହାସନ ମିରାଜଙ୍କ ଲଢୁଆ ବ୍ୟାଟିଂ ସବୁକିଛି ଓଲଟ ପାଲଟ କରିଦେଇଥିଲା। ଅବଶ୍ୟ ଶେଷ ବେଳକୁ ଖରାପ ଫିଲ୍ଡିଂ ଓ ଭାରତୀୟ ଅଧିନାୟକ ରୋହିତଙ୍କ କିଛି ଭୁଲ ନିଷ୍ପତ୍ତି ତାଙ୍କୁ ସହାୟକ ହୋଇଥିଲା। ଭାରତ ପକ୍ଷରୁ ମହମ୍ମଦ ସିରାଜ 3, କୁଲଦୀପ ସେନ ଓ ୱାଶିଂଟନ ସୁନ୍ଦର 2 ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା। Thank you.